ଏବେ ସମ୍ପୂର୍ଣ୍ଣ ଖବର। ସାରା ରାଜ୍ୟରେ ଘନ କୁହୁଡ଼ି ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଥିବା ବେଳେ ପିପିଲି ମଧ୍ୟ ଏଥିରୁ ବାଦ୍ ପଡ଼ିନି। ତେବେ କୁହୁଡ଼ି ଯୋଗୁଁ ଭୁବନେଶ୍ୱର ପୁରୀ 316 ନମ୍ବର ଜାତୀୟ ରାଜପଥରେ ଯାନବାହନ ଯାତାୟାତରେ ଘନ କୁହୁଡ଼ି ଜନିତ ଟ୍ରାଫିକ୍ ସମସ୍ୟା ଉପୁଜିଛି। କୁହୁଡ଼ି ଯୋଗୁଁ ରାସ୍ତା ଦେଖାଯାଉନଥିବା ବେଳେ ଦୁର୍ଘଟଣାର ଆଶଙ୍କା କରାଯାଉଛି। ତା ସହ ପ୍ରବଳ କୁହୁଡ଼ିରେ ରାସ୍ତାଘାଟ ଦେଖା ନଯାଉଥିବା ବେଳେ ଛୋଟ ବଡ଼ ଦୁର୍ଘଟଣା ମଧ୍ୟ ଘଟୁଛି। ବିଶେଷ କରି କୁହୁଡ଼ି ଯୋଗୁଁ ଗାଡ଼ି ଚାଳକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବାର କହିଛନ୍ତି। 316 ନମ୍ବର ଜାତୀୟ ରାଜପଥରେ ପିପିଲି ଦାଣ୍ଡ, ମୁକୁନ୍ଦପୁର, ମଙ୍ଗଳପୁର, ତେଇଶପୁର, ସାତଶଙ୍ଖ ଆଦି ଏରିଆରେ ଘନ କୁହୁଡ଼ିରେ ଗାଡ଼ି ଯାତାୟାତ ସମସ୍ୟା ସୃଷ୍ଟି କରିଛି। ସକାଳ 10ଟା ବେଳ ସୁଦ୍ଧା ମଧ୍ୟ କୁହୁଡ଼ି ପଡ଼ି ରାସ୍ତାଘାଟ ଦେଖାଯାଉନଥିବା ବେଳେ ଟ୍ରାଫିକ୍ ପୋଷ୍ଟରେ ମଧ୍ୟ ଟ୍ରାଫିକ୍ ପୋଲିସର ଦେଖା ନାହିଁ, ଫଳରେ ଦୁର୍ଘଟଣାର ସମ୍ଭାବନାକୁ ଦ୍ୱିଗୁଣିତ ଏହା କରିଦେଇଛି। ତେବେ ଏନେଇ ପିପିଲି ଥାନା ଆଇଆଇସିକୁ ଯୋଗାଯୋଗ କରିବାରୁ ଖୁବ୍ ଶୀଘ୍ର ଏହାର ସମାଧାନ କରିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ସାଧାରଣତଃ ଆମର ଟ୍ରାଫିକ୍ ପୋଷ୍ଟ ମର୍ଣ୍ଣିଂ 7ଟାରୁ ଦିଆଯାଏ। ବର୍ତ୍ତମାନ ଯେହେତୁ ଘନ କୁହୁଡ଼ି ଅଛି ଏବଂ NH ଉପରେ ଆମର ବ୍ଲିଙ୍କର୍ସ ବି ଦିଆହେଇଛି, ସାଧାରଣତଃ ଉତ୍ତରା ଛକ ଆଉ ଦାଣ୍ଡମୁକୁନ୍ଦପୁର, ଆଉ ଯେହେତୁ ଘନ କୁହୁଡ଼ା ଅଛି ମୁଁ ନିଶ୍ଚିତ ଭାବେ ଆମର ଆରୋହୀମାନଙ୍କୁ କହିବି ସବୁବେଳେ ତାଙ୍କର ବ୍ଲିଙ୍କର୍ସ ଲଗେଇକି ଗାଡ଼ି ଡ୍ରାଇଭ୍ କରନ୍ତୁ। ଆଉ ଟ୍ରାଫିକ୍ ପୋଷ୍ଟ ଆମର ଅର୍ଲି ମର୍ଣ୍ଣିଂ 7ଟାରୁ ଦିଆଯାଏ। ଦେଖନ୍ତୁ ଦାଣ୍ଡମୁକୁନ୍ଦପୁର ତ ଆମର ସେଠି 2ଟି ହୋମଗାର୍ଡ଼ ଦିଆହେଉଛି ଏବଂ ସେଠି ବ୍ଲିଙ୍କର୍ସ ଦିଆହେଇଛି NH କହିକି, ତାପରେ ରୋଡ଼ କେଟ୍ସାଇ ମଧ୍ୟ ୟୁଜ୍ କରାହେଇଛି, ତାପରେ ମର୍ଣ୍ଣିଂ 7ଟାରୁ ଦିଆହେଉଛି ଏବଂ ଇଭିନିଂ 8ଟା ପର୍ଯ୍ୟନ୍ତ, ରାତି 8ଟା ପର୍ଯ୍ୟନ୍ତ ସେଇଟା କଣ୍ଟିନ୍ୟୁ କରୁଛି, ଆଉ ସେଭଳି ଉତ୍ତରାରେ ମଧ୍ୟ କଣ୍ଟିନ୍ୟୁ କରୁଛି। କିନ୍ତୁ ଦେଖିବୁ ଯେହେତୁ ଘନ କୁହୁଡ଼ି ଅଛି ଆମେ ଚେଷ୍ଟା କରିବୁ ମର୍ଣ୍ଣିଂ 6ରୁ ସେଠି ହୋମଗାର୍ଡ଼ ଦେବା ପାଇଁ ଆମେ ଚେଷ୍ଟା କରିବୁ।